ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦୁନିଆର କେବଳ ଭାରତ ନୁହେଁ ଦୁନିଆର ଗରିବ ଲୋକମାନଙ୍କର ଆଜି ଆସ୍ଥାର ନୂଆ ନେତୃତ୍ୱ ନୂଆ ନାଁ ହେଲା ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଆପଣମାନଙ୍କର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବେ ସମୟ ପାଇଲେ ଆଜି ଯୋଉ ଅବସର ଆଜି ଆସିଛି ରାଜ୍ୟପାଳଙ୍କର ମୁଁ ଭାବୁଛି ମହତାବଜୀଙ୍କର ସମୟର ଆଦେଶ ପରେ ଏ ଅଞ୍ଚଳକୁ ରମେଶ ବାବୁ ଆଉ କେହି ବଡ଼ ଲୋକ ଆସିନଥିଲେ। ଆଜି ମାନ୍ୟବର ରାଜ୍ୟପାଳ ଆସିକି ଆମକୁ ଧନ୍ୟ କଲେ। ମୁଁ ପରେ ଏଠିକି ଆସିବି, ରାଜ୍ୟପାଳ ମହାଦେବ ମହୋଦୟ ଗଲା ପରେ ବି ମୁଁ କିଛି ସମୟ ବିତେଇବା ପାଇଁ ଚାହିଁବି ଆପଣଙ୍କ ପାଖରେ। ଏ ଅଞ୍ଚଳର ଯୁବକମାନଙ୍କର ଦକ୍ଷତା ବଢ଼ୁ, ଯେତେବେଳେ ମୁଁ ଦେଖୁଛି ରାଜ୍ୟପାଳ ଆସୁଥିଲେ ଝିଅ ଛୋଟ ଝିଅଟିକୁ ଦେଇଛି ଅଟକୁଥିଲେ, ତାଙ୍କର ଗୋଟିଏ ପ୍ରଶ୍ନ ଥିଲା କ'ଣ ପଢ଼ୁଛୁ ତୁ, ଆଉ ପଢ଼ା ଛାଡ଼ିବୁ ନାହିଁ, କ'ଣ ପଢ଼ୁଛୁ ପଢ଼ା ଛାଡ଼ିବୁ ନାହିଁ। ସେ ଦୁଇଟି ପ୍ରଶ୍ନରେ ବନ୍ଧୁଗଣ ଅନେକ ବାର୍ତ୍ତା ଅଛି। ମାମାନେ ବଢ଼ିଲେ ଝିଅମାନେ ବଢ଼ିଲେ ଦେଶ ଆଗକୁ ବଢ଼ିବ। 21st century ଭାରତ ଆଗାମୀ 25 ବର୍ଷରେ ଯେତେବେଳେ ବିକଶିତ ହେବ, ଯେତେବେଳେ ଆମ ରାଜ୍ୟ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଭାବେ ଆଉ 12 ବର୍ଷ ପରେ ଶତବାର୍ଷିକ ପାଳନ କରିବ, ମୋର ଜଙ୍କର ପୁରା ବିଶ୍ୱାସ ମହାପ୍ରଭୁ ଜଗନ୍ନାଥ ମା ମାହେଶ୍ୱରୀ ଆଉ ଜଙ୍ଗା ଭଗବାନଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଆଗକୁ ଯିବା। ଆଜି ଦିନରେ ଆମେ ଏହା ହିଁ ସଂକଳ୍ପ କରୁ। ମୋର ବି ଯାହା ଏଇଠି ଗୁଣ୍ଡିଚି ମୂଷାର ଦାୟିତ୍ୱ ଅଛି, ଏହାକୁ ମୁଁ ଏଠି ନିଶ୍ଚିତ ଭାବେ ଆଜି କଥା ଦେଇକି ଯାଉଛି। ମୁଁ ବି ତା ଭିତରେ ବାଲି ଝାଡ଼ିବି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ମାତରମ୍। ବନ୍ଦେ ଉତ୍କଳ ଜନନୀ। ସେବା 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 ସେବା। ବହୁତ ଧନ୍ୟବାଦ। जदि आपंक आम भिड्टे भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु।